ଆଜ୍ଞା ନମସ୍କାର, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୋର ଆଶା ଆପଣମାନେ ଭଲରେ ଥିବେ। ଆସୁଛିବା ମାଲକାନଗିରିର ଖଇରପୁଟ ଅଞ୍ଚଳକୁ, ଯାହା ଆମାକୁଣ୍ଡ ଆଉ ମୁଦିଲିପଡ଼ାର ସୀତାକୁଣ୍ଡ। ଚାଲନ୍ତୁ ଯିବା। କେତେ ସୁନ୍ଦର ଅଛି ଜାଗାଟା, ହେଉଛି ଗୋଟେ ଏକ ଶୈବପୀଠ ଭଗବାନ ଶିବଙ୍କର। ମୋତେ ଭଲ ଲାଗୁଛି ସେ ଜାଗାରେ ଆସିକି। ପାଣିର ଶବ୍ଦ, ଜାଗାର ସୁନ୍ଦରତା ମନକୁ ଖୁସି କରାଇ ଦେଉଛି। ଚାଲୁ ଯିବା, ପହଞ୍ଚି ଯାଇକି କୁଣ୍ଡ ଦେଖିବା। ଚାଲନ୍ତୁ ଦେଖି ଆସିବା ସେ ପାଖର କିଛି ଦୃଶ୍ୟ। ବହୁତ ପାଣି ଅଛି, ଠାକୁର ପାଖରେ ଦର୍ଶନ କରିଗଲେ ଭାବୁଛନ୍ତି ପାଣି ଅଛି, ଯାଇ ହେବନି, ପାଣି ଯାଇ ହେବନି। ଏତେ ସୁନ୍ଦର ଲାଗୁଛି ଜାଗାଟା।
चलते फ्रेंड जी बहुत समय हो गला चलो जीवा माँ माउली को टे मुंडिया मारिकी जा हो यहपरी जगार एत सुंदर जगन्नाथ मंदिर गोटे अच्छे
ଦେଖନ୍ତୁ, ଇଏ ହେଉଛି ସୀତାକୁଣ୍ଡର କିଛି ଦୃଶ୍ୟ। ଏଇ କୁଣ୍ଡରେ ମାତା ସୀତା ଆସିକି ଗାଧାପାଧ କରୁଥିଲେ ବୋଲି କହିଥାନ୍ତି। ଦେଖନ୍ତୁ, ମାତା ସୀତାଙ୍କର ପାଦ ଚିହ୍ନ ବୋଲି କହିଥାନ୍ତି। ଡେଙ୍ଗୁର ଏଇ ଚିହ୍ନ ଦେଖନ୍ତୁ, ଦୁଇଟା ଆଦି ଚିହ୍ନ ଭଳିଆ ଦିଶୁଛି। ଦେଖନ୍ତୁ, ମା ସୀତାଙ୍କର ମନ୍ଦିର କହୁଛନ୍ତି। ତମ ପାଇଁ ନା ଜାଗ ତମର ଆଜ୍ଞା ହେଇଥିଲେ ମତେ ନିଶା ପିଇବା ପାଇଁ ମାଗି ଦେବୁ କି କହୁଛନ୍ତି। ତାର ଝିଅ ଯାକ ମାଷ୍ଟର ଫାଷ୍ଟର ରହୁଛି ସବୁ ଜାଣିଛନ୍ତି। ଦେଶରେ କେମିତି ଅଛନ୍ତି? ଭଲ ବାବୁ, ଦୁଃଖ ସୁଖ ହୁଅ, ହାତ ତୁକ ଗୋଡ଼ ତୁକ ମନ୍ତ କେଡ଼େ ବେଲେ ଗୋଡ଼ ବୋତା କେଡ଼େ ବେଲେ ବଲ ରସୁନ ଏବେ ଏବେ ଯାକ ତମେ ଏଇଟା ପିନ୍ଧୁଛ ନେଇ କି ଆଉ କେମିତି ଇଏ ବେଶୀ ଲୋକ ଆସିକିନା ପଚାରୁଥିବେ ନେଇ କି ସୀତାକୁଣ୍ଡ ବିଷୟରେ? କେମିତି ମତେ ସୀତାକୁଣ୍ଡ ବିଷୟରେ ଟିକେ କହୁନ, କଣ ପାଇଁ ସେମିତି ତମର ଏଇ ଯୋ ଗେଟଅପ୍ଟା ଗେଟଅପ୍ ପୂଜାଟା ତ ସେ ପୂଜା ମିର ସାଲ ଗୀତା ପେନା ଶିଶୁନତା ଆଶା କନାଣ୍ଡି ଆର୍ କେ ବିଷୟରେ ଶୁଣୁନ କ'ଣ ମାସ ସାଗାଡ଼ ନା ନାଇଁ ସବୁ ବର୍ଷ ପୂଜା ଢେଣ୍ଟା ରଶିଛୁ ନାଶୁ ପୁଷାର କେ ଫୁକ୍ତନା ଏଖନ ମାଗାର କେ ଫାଟ ଫାନ୍ତା ପାଟକାଣ୍ଡା ପୂଜା ମାଗାର କେ ପାଟକାଣ୍ଡା ପୂଜା ହବ କହୁଛି। ସେ ପାଟକାଣ୍ଡି ପୂଜାରେ ମା ସୀତା ବିଷୟରେ ସୀତା ପୂଜା କରିବେ? ପାଟକାଣ୍ଡା ବୋଲିକି କହୁଛନ୍ତି ତାଙ୍କେ, ତା ପାଟକାଣ୍ଡାଟା କଥା କହୁଛନ୍ତି ସାର୍। ସୀତାକୁଣ୍ଡ ସିଏ ଆକା ସୀତାଙ୍କ କହିବେ ଆକା ଯେ ସୀତାର ଏତେ ଭାରବ ନାହିଁ, ସେ ପାଟକଣ୍ଡାଟା ଆକା ବେଶୀ ୱାଡ଼ାଙ୍କର
dan pakan dah obesi puja kian wan sita boksa siasa gitu no sita gitu no patu kon dah bisa reo oh lo juzu dah itu juzu dah semua sita dong tak kian si di sita bo patu bo ekat eh pakan dah bo seko si sir kan ko seko cinti kisar ऐसे देखी वैसे सीता को आका वैसे प्रशंसा जी आसले मिसा सेठी मंदिर को आका देखिया पहनची बे ये ठीक है सेठी को ले पूजा करने के ये ठीक आसले ये ठीक है मंदिर हमारी गया था कोले जाओ चंती बोले कि से एंटी को जाओ हाँ हाँ ले ये मुन्या हमारी पड़ोस जाने के सीटी आप पूजा कर बे नहीं के ये ठीक भी पूजा कर बे जे एटी तो नहीं सेटी वैसे बहुत लोगों आसे बेबे अपनों को उतले सेटी वैसे पूजा करन थी लग पूजा फ्रेंड मुदली पूरा तो बोले ली बहुत भल्ला गेला सीता कुंड मते देखिली बहुत भल्ला लागेला संध्या ही आसिलानी एबे मु फेरिया समय आसिला